ଜାମ୍ବବନ୍ତ ମୁଖୁ ଶୁଣି ବାଣୀ ମନୋହର, ମନେ ହର୍ଷଭର ହେଲା ପବନ କୁମର। ବୋଲେ ଭାଇ ରହିଥାଅ ମୋର ବାଟ ଚାହିଁ, କନ୍ଦମୂଳ ଫଳ ଖାଇ ଏତେ ଦୁଃଖ ସହି। ଦେଖି ଆସେ ଭାଇ ଯାଏ ସୀତାଙ୍କ ଚରଣ, ମନ ହରଷଇ ମୋର ସିଦ୍ଧି ହେବ ଜାଣ। ଏତେ କହି ସମସ୍ତଙ୍କ ଚରଣେ ପ୍ରଣମୀ, ଚଲିଲା ହରଷେଶ୍ୱରୀ ରଘୁକୁଳ ସ୍ୱାମୀ। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର, ଡେଇଁ କୌତୁକେ ଚଢ଼ି ଗଲା ତା ଉପର। ବାରମ୍ବାର ରାମ ନାମ ସୁମରି ସ୍ୱାଦରେ, ମହାବଳୀ ହନୁମାନ ଉଲ୍ଲାସ ଅନ୍ତରେ। ଯେଉଁ ଗିରି ପରେ ପାଦ ଥିଲା ବୀର ଦେଇ, ପାଦ ଭରେ ଦୈବୀ ତାହା ପାତାଳେ ପଶଇ। ସିନ୍ଧୁ ଡେଇଁ ହନୁମାନ ଚଳେ ଖରତରେ, ଅମୋଘ ଶ୍ରୀରାମ ବାଣ ସମଗତି କରେ। ରାମଦୂତ ଯିବା ଦେଖି ମୈନାକ ବୁଧରେ, ଡାକି କହେ ସିନ୍ଧୁ ହୁଅ ସହାୟ ମାର୍ଗରେ। ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ, ଉଠିଲା ଅତି ତୁରିତେ। ତନୁ ପୁଳକଇ ଯୋଡ଼ି କର ଦୁଇ, ପ୍ରଣମିଲା ବାୟୁସୁତେ। ପ୍ରଣମିଲା ବାୟୁସୁତେ। ହନୁମନ୍ତ ତାକୁ ପରଶି ସ୍ୱକରେ, ପ୍ରଣମି କହି ବାଣୀ। ରାମ କାର୍ଯ୍ୟ ସିଦ୍ଧ ନହିବା ପର୍ଯ୍ୟନ୍ତ, ବିଶ୍ରାମ ମୋହ କାହିଁ ପୁଣି। ରାମ କାର୍ଯ୍ୟ ସିଦ୍ଧ ନହିବା ପର୍ଯ୍ୟନ୍ତ, ବିଶ୍ରାମ ମୋହ କାହିଁ ପୁଣି। ଜୟ ସୀତାରାମ ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।